ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆସ ଜ୍ୟୋତିଷ ଶିଖିବା ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ଦିନ ହେଲା କର୍ମ ବ୍ୟସ୍ତତା ହେତୁ ମୁଁ ସାମୟିକ ବିରତି ନେଇଥିଲି। ପୁଣି ଥରେ ଆଜି ଆମେ ଗୋଟିଏ ଯୋଗ ସମ୍ପର୍କରେ ଆଲୋଚନା କରିବା। ସେ ହେଉଛି ଲକ୍ଷ୍ମୀ ଯୋଗ, ଅର୍ଥାତ୍ ଧନ ଯୋଗ। ଜାତକରେ କିଭଳି ଧନଯୋଗ ସୃଷ୍ଟି ହୁଏ ସେ ସମ୍ପର୍କରେ ଅନେକ ସୂଚନା ରହିଛି। ତନ୍ମଧ୍ୟରେ ଗୋଟିଏ ଯୋଗ ହେଉଛି ଶଶିମଙ୍ଗଳ ଯୋଗ, ଅର୍ଥାତ୍ ଶଶୀମାନେ ଚନ୍ଦ୍ର ଏବଂ ମଙ୍ଗଳଙ୍କର ଜ୍ୟୋତି ଯଦି ଜନ୍ମଜାତକ କୁଣ୍ଡଳୀରେ ସୃଷ୍ଟି ହୁଏ, ତେବେ ନିଶ୍ଚିତ ଭାବରେ ଧନଯୋଗଟିଏ ସେଇ ଜାତକରେ ସୃଷ୍ଟି ହୋଇଥାଏ। ଏ ସମ୍ପର୍କରେ ଗ୍ରନ୍ଥକର୍ତ୍ତା କ'ଣ କହନ୍ତି? ଶଶିମଙ୍ଗଳ ସଂଯୋଗେ ଯସ୍ୟ ଜନ୍ମ ନିବିଦ୍ୟତେ ବିମୁଞ୍ଚତି ନତଂ ଲକ୍ଷ୍ମୀ ଲଜ୍ଜା କୁଳବଧୂମିପ। ଏଠି ଗ୍ରନ୍ଥକର୍ତ୍ତା କହିଲେ ଶଶିମଙ୍ଗଳ ସଂଯୋଗେ, ଯେଉଁ ଜନ୍ମ ଜାତକରେ ଶଶିମଙ୍ଗଳ ଅର୍ଥାତ୍ ଚନ୍ଦ୍ର ଓ ମଙ୍ଗଳଙ୍କର ଜ୍ୟୋତି ରହିଥାଏ, ବିମୁଞ୍ଚତି ନତଂ ଲକ୍ଷ୍ମୀ, ସେହି ଜାତକକୁ ଲକ୍ଷ୍ମୀ କେବେ ହେଲେ ଛାଡ଼ି ଯାଆନ୍ତି ନାହିଁ। ଯେପରି ନବବଧୂଟିଏ ଲଜ୍ଜାକୁ ଛାଡ଼େ ନାହିଁ, ଲଜ୍ଜା ନାରୀଣାଂ ଭୂଷଣଂ ଲଜ୍ଜା କଥାରେ ଅଛି। ତେଣୁ ନବବଧୂଟିଏ ଯେପରି, କୁଳବଧୂଟିଏ ଯେପରି ଲଜ୍ଜାକୁ ଛାଡ଼ି ନଥାଏ, ଠିକ୍ ସେହିଭଳି ଆପଣଙ୍କର ଶଶିମଙ୍ଗଳ ଜାତ ବ୍ୟକ୍ତି ଲକ୍ଷ୍ମୀ କେବେ ହେଲେ ସେମାନଙ୍କର ହସ୍ତକୁ ଛାଡ଼ନ୍ତି ନାହିଁ। ଧନ୍ୟବାଦ। ପୁଣି ଥରେ ଆମେ ଆଗାମୀ ଅଧ୍ୟାୟରେ ଆଉ ଏକ ଭିନ୍ନ ପ୍ରସଙ୍ଗ ନେଇ ଆସିବା। ରହୁଛି ବନ୍ଧୁଗଣ, ନମସ୍କାର।